ସାଙ୍ଗମାନେ ଏଇଟା ଦେଖ ଆମ ହରିଙ୍କ ମେଲଣ ପଡ଼ିଆ। ଦୋଳ ପୂର୍ଣ୍ଣମୀ ଦିନ ଯେଉଁ ହରିଙ୍କ ମେଲଣ ପଡ଼ିଆରେ ମେଲଣ ହୁଏ, ଇଏ ହେଉଛି ସେଇ ସ୍ଥାନ। ଏଠି ଆମର ମା କ୍ଷେତ୍ରପାଳିନୀଙ୍କ ମନ୍ଦିର ଆଉ ଯଜ୍ଞ ଗୃହଟି ନିର୍ମାଣ ହେଇଛି। ଆଉ ସେପଟେ ଆମର ଇନ୍ଦାଳ ୟୁପି ସ୍କୁଲ, ପିଲାମାନେ ସେଠି ଖେଳୁଛନ୍ତି। ହୁଏତ ଆପଣମାନେ ଦେଖିପାରୁଥିବେ। ହଁ, କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି, ଏଠି ମେଲଣ ହେଉଛି କିନ୍ତୁ ମେଲଣ ପଡ଼ିଆଟାକୁ କେହି ଟିକେ ପୋତାପୋତି କରିବା ବ୍ୟବସ୍ଥା କରୁନାହାନ୍ତି, ବୁଝିଲେ। ବର୍ତ୍ତମାନ ବିଲରେ ଆମର ଯେଉଁ ଲେବୁଲରେ ପାଣି ଅଛି, ମେଲଣ ପଡ଼ିଆରେ ଆମର ସେଇ ଲେବୁଲରେ ପାଣିଟି ଅଛି। ଯାହାଫଳରେ କି ଠାକୁରାଣୀ କତିକି ଯିବାକୁ ହେଲେ ବର୍ତ୍ତମାନ ପାଣିରେ ପଶି ଯିବାକୁ ପଡ଼ୁଛି, କାଦୁଅରେ। ପିଲାମାନେ ସ୍କୁଲ ଆସୁଛନ୍ତି, ସ୍କୁଲକୁ ମଧ୍ୟ ଏଇ ପାଣି କାଦୁଅରେ ପିଲାମାନେ ଯାଉଛନ୍ତି। ଏ ପାଣିଟା ପାଖରେ ରହିବାରୁ ପିଲାମାନେ ଏଠି ଖେଳୁଛନ୍ତି, ପାଣିରେ ଓଦା ଫୋଦା ହେଇକି ବେଶୀ ତାଙ୍କ ଦେହ ପା ଖରାପ ହେଉଛି। ଆଉ ବର୍ଷା ସିଜିନଟା ଟୋଟାଲ ଆମର ଏ ମେଲଣ ପଡ଼ିଆଟା ଟୋଟାଲ ଅଦରକାରୀ ହେଇକି ପଡ଼ି ରହିଛି। ନା ପିଲାମାନେ ଖେଳି ପାରୁଛନ୍ତି, ନା ଗାଈ ଗୋରୁ ବନ୍ଧା ହେଇ ପାରୁଛନ୍ତି, ନା କିଛି କରିହେଉଛି। ଘାସ ହେଇଛି, ଅବଶ୍ୟ ଗାଈମାନେ ଖାଆନ୍ତେ ଭଲ ହୁଅନ୍ତା। ବୋଲେ କିଏ ରୁଆ ରୁଇ କରିଦିଅନ୍ତେ, କାଦୁଅ କରିକି ହେଲେ ଭଲ ହୁଅନ୍ତା। କ'ଣ କରିବା, ସବୁ ବର୍ଷ ଏମିତି ମେଲଣ ପଡ଼ିଆରେ ପାଣି ରହୁଛି। ବର୍ଷା ସିଜିନଟା ଟୋଟାଲ ପାଣି ଏମିତି ଜମା ହେଇକି ରହୁଛି। ଆଉ କ'ଣ କରିବା। ଆଉ ବାଟ ତ ନାହିଁ ଏପଟେ ଯିବା ପାଇଁ। ସେପଟେ ଗୋଟେ ସରୁ ଛୋଟଟେ ପଡ଼ିଛି, ତା ଦେହରେ ପାଣି ଯାଉଛି। ହେଲେ ଯେତେବେଳେ ବିଲ ପାଣି ଲେବୁଲ ହେଇଯାଉଛି, ଏଠି ପାଣି ରହୁଛି, ଆଗ ଯଦି ପୋତାପୋତି କରି ରାସ୍ତା ଲେବୁଲ କରିଦିଅନ୍ତେ, ତାହେଲେ ଆଉ ପାଣି କିଛି ଜମା ରହନ୍ତାନି ଆ ଭିତରେ। ଆଉ ତ କେହି ପୋତୁନାହାନ୍ତି, କେହି ଧ୍ୟାନ ଦେଉନାହାନ୍ତି। ସମସ୍ତେ କହୁଛନ୍ତି ଏଇଟା ପର୍ସନାଲ ଲ୍ୟାଣ୍ଡ, ଆଉ ମେଲଣ ପଡ଼ିଆର ଜାଗା, ମେଲଣ ହେବ ଠାକୁରଙ୍କ ଜାଗା, ଆଉ ଏଠି କାହାର କିଛି ଅବଦାନ ରହୁନି। ସେଥିପାଇଁ ଏଇଟା ଏମିତି ଖାଲ ଖମା ହେଇକି ପଡ଼ିଛି। ଆଉ ପିଲାମାନେ ମାଛ ଧରୁଛନ୍ତି, ଓଦା ହେଉଛନ୍ତି। ସ୍କୁଲ ପିଲା ଖେଳିକି ଏଠି ଝରରେ ପଡ଼ୁଛନ୍ତି। ଠାକୁରାଣୀ କତିକି ଯିବାକୁ ହେଲେ ଓଦା ହେଇକି ଯିବାକୁ ପଡ଼ୁଛି। ଏଇସବୁ କଥା ସବୁ ବର୍ଷ ନୀତିଦିନିଆ କଥା ଏଇଟା। ଆଉ ହଉ ସାଙ୍ଗମାନେ, ରଖୁଛି।